ପରୀ ରଥ ବୁଲେଇଲେ, ପରୀ ରଥ ବୁଲେଇଲା ପରେ ପରୀର ଅଙ୍ଗ ପ୍ରତ୍ୟଙ୍ଗ ଏଠି ଖୋଲି ନେଇ ଯାଉଛନ୍ତି, ତାକୁ କେମିତି ମାରୁଛନ୍ତି, ସେ କେମିତି ମରୁଛି ଏଠି ପୋଲିସ ପାଖରେ ଖବର ନାହିଁ। ମାଆକୁ ସମ୍ମାନ ଦବା କଥା କହିଲେ, ଯଦି ମାଆକୁ ସମ୍ମାନ ଦବା କଥା କହୁଛନ୍ତି, ଭେଡ଼ା ସାଲେପୁର ଅଞ୍ଚଳରେ 45 ବର୍ଷର ମହିଳାଟାଙ୍କ ସହିତ ଗ୍ୟାଙ୍ଗ ରେପ୍ ହବା ସହିତ ତାଙ୍କର ମର୍ଡର ହେଇ ତାକୁ ପଙ୍କ କାଦୁଅ ବଳି ଦିଅନ୍ତେ। ଆଉ ଏଠି ପ୍ରତାପ ମନ୍ତ୍ରୀଙ୍କ କଥା ଯଦି କହୁଛନ୍ତି, ମନ୍ତ୍ରୀ ମହୋଦୟ ଏଠି କେତେ, ଏଠି ତ ମାଆଙ୍କ ଅଞ୍ଚଳରେ କେହି ସୁରକ୍ଷିତ ନାହାନ୍ତି, କିନ୍ତୁ ଏଠି ଗୋଟେ ଲୋକ ସୁରକ୍ଷିତ ଅଛନ୍ତି, ସେ ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ। ଆପଣ ତତ୍କ୍ଷଣାତ୍ ଦେଖିଥିବେ କ୍ଷମତା ମାଆ ଗାଁରେ ଆଉ ଏଠି ଦବଦବା ଜାହିର ଆପଣ କରିବା ପାଇଁ ଏମିତି କଥା ଗୋଟେ ପରେ ଗୋଟେ ମୁଣ୍ଡ ଗଡି ଚାଲିବ? କ୍ଷମତା ମ୍ୟାଡମ୍ ଆପଣ ଏବଂ କଥା ଦବଦବା ବୁଝନ୍ତୁ, ଜାହିର କରିବା ପାଇଁ ଏମିତି ହିଁ ଗୋଟେ ପରେ ଗୋଟେ ମୁଣ୍ଡ ଗଡି ଚାଲିବ? ଏଇଠି ଆପଣ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଏଠି ମନ୍ତ୍ରୀଙ୍କର ନାଁ ଯିଏ ଖୋଲିବ, ଏଠି ପ୍ରଫୁଲ୍ଲ ବିଶ୍ୱାଳ ମରିବାର କେତେ ସମୟ ପୂର୍ବରୁ ଏଠି କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳକୁ ଫୋନ କରିଥିଲେ ଯେ ନନା ମୋ ପିଲା ତମକୁ ଲାଗିଲେ, ଯାହାର ବାପାକୁ ସେ ମାରିଛି ତା ପୁଅକୁ କହୁଛି ନନା ମୋ ପିଲା ତମକୁ ଲାଗିଲେ, ଏଠି କୁଳମଣି ବାବୁଙ୍କ ପୁଅ ରମାକାନ୍ତ ବରାଳଙ୍କ ଆଶ୍ରୟ ନଉଛି, କିନ୍ତୁ ଏଠି ମନ୍ତ୍ରୀ ଯେତେବେଳେ ପୋଲିସ ପ୍ରଶାସନକୁ ରମାକାନ୍ତ ବରାଳ ଫୋନ କରି କହୁଛନ୍ତି ମତେ ପ୍ରଫୁଲ୍ଲ ବିଶ୍ୱାଳ ଫୋନ କରିଥିଲା ଏଇ କଥା କହିଲା, ତାର କିଛି ସମୟ ପରେ ଟାଙ୍ଗି ଅଞ୍ଚଳର ତାଙ୍କ ଡେଡ୍ ବଡି ମିଳୁଛି। ଏଠି ଆଜ୍ଞା ଯିଏ ମନ୍ତ୍ରୀଙ୍କ ନାଁରେ ପାଟି ଖୋଲିବ ତାର ବଳି ପଡିବା ସୁନିଶ୍ଚିତ, ସେ ବିଜୁ ଜନତା ଦଳର କର୍ମୀ ହଉ, ଭାରତୀୟ ଜନତା ପାର୍ଟିର କର୍ମୀ ହଉ, କି କଂଗ୍ରେସର ବି କାଲି କର୍ମୀ ହଉ, ଆତଙ୍କରାଜ ଗୁଣ୍ଡାରାଜ କାହିଁକି, ଏ ଆତଙ୍କରାଜ ଗୁଣ୍ଡାରାଜ କାହିଁକି ରାଜ୍ୟରେ ଏଭଳି ପରିସ୍ଥିତି କାହିଁକି, ଖାସ କରି ମହାଙ୍ଗାରେ ଏଭଳି ପରିସ୍ଥିତି କାହିଁକି? କାହିଁକି ନା ଏଠି ନବୀନ ବାବୁଙ୍କର ବରିଷ୍ଠ ମନ୍ତ୍ରୀ ଆଉ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ କଥା ବୋଧେ ମହାଙ୍ଗା ଅଞ୍ଚଳରେ ପ୍ରତାପ ବାବୁ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ବୋଧେ ମହାଙ୍ଗା ଅଞ୍ଚଳରେ ସେ ବାର୍ତ୍ତା ଦଉଛନ୍ତି ଯେ ସ୍ୱଚ୍ଛ ଶାସନ ମୁଁ କରୁଛି, ମୁଁ 45 ବର୍ଷର ମହିଳାଙ୍କ ସହିତ ବଳାତ୍କାର କରି ମାରିପାରିବି, ମୁଁ ଏଠି 80, 85, 90 ବର୍ଷର ଲୋକଙ୍କୁ ସନ୍ଧ୍ୟା ଟାଇମରେ ମର୍ଡର କରି ମାରିପାରିବି, ଇଏ ବୋଧେ ବାର୍ତ୍ତା ବୋଧେ ମନ୍ତ୍ରୀ ମହୋଦୟ ଦଉଛନ୍ତି କି ଆମେ ବି ଏଠି ବୁଝିପାରୁନୁ, ମହାଙ୍ଗାରେ ଆଜି ଏତେ ଅରାଜକତା ମାନେ ହେଇଗଲାଣି ଯେ ଲୋକ ଏଠି କିଛି ନା କିଛି କରିବାକୁ ବି ଡରୁନାହାନ୍ତି।